এই ঘରୋଇ ରେମେଡ଼ିଟା ଆପଣଙ୍କର ନାକ ଜାମ୍, ଛାତିରେ କଫ, ଗଳାରେ କଫ, ଛୁଆଠୁ ବୟସ୍କ ସମସ୍ତଙ୍କର ଆରାମସେ ଦୂର କରିବ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ଆଉ ସମସ୍ତ ଭରସା ଥାନ୍ତୁ। ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। କ'ଣ ଆପଣଙ୍କୁ ଥଣ୍ଡା ହେଇଛି କି? ଏବେ ଯେଉଁ ସିଜିନ୍ ପୁରା ହିଟ୍ ହେଇଯାଉଛି ଆମର ବାୟୁମଣ୍ଡଳ ପୁରା ତାପରେ କୁଲ୍ ହେଇଯାଉଛି, ଯାହାଫଳରେ କି ଆମକୁ ଥଣ୍ଡା ହେଉଛି। ଆଉ ସେ ଥଣ୍ଡାଟା ମାନେ ଜମା ବି ଛାଡ଼ୁନି, ପୁରା ଲାଗି ରହୁଛୁ। ମାନେ ଥଣ୍ଡା 2-4 ଦିନ ହେଇଗଲା ପରେ କ'ଣ ହୁଏ, ଆମ ଛାତିର କଫ ଜମିଯାଏ, ଆମ ଗଳାରେ କଫ ଜମିଯାଏ, ଆଉ ଆମ ନାକ ପୁରା ବନ୍ଦ ହେଇଯାଏ, ଯାହାଫଳରେ କି ଆମକୁ ବହୁତ କଷ୍ଟ ହୁଏ। ହୁଏ ନାହିଁ? ଆପଣ କୁହନ୍ତୁ ତ। ନିହାତି ରୂପେ ହୁଏ, ଯାହାଫଳରେ ଆପଣ ରାତିରେ ଭଲସେ ଶୋଇପାରନ୍ତିନି। ଆହୁରି ସେଟା ବେଶୀ ଆମକୁ ଟେନସନ୍ କରାଏ। କିନ୍ତୁ ଆଉ ଟେନସନ୍ କରିବାର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି, ହୋମ୍ ରେମେଡ଼ି, ନ୍ୟାଚୁରାଲ୍ ୱେର, ଯାହାକି ଆପଣମାନେ ଚୁଟକିରେ ଆପଣଙ୍କର ଛାତିରୁ କଫ ବାହାର କରିପାରିବେ, ଗଳାରୁ କଫ ବାହାର କରିପାରିବେ, ନାକ ଯେ ଜାମ୍ ହେଇଯିବ ତାହା ତୁରନ୍ତ ସଲ୍ଭ ହେଇଯିବ। ଏଇଟା ହେଉଛି 6 ମାସର ଛୁଆରୁ ବୟସ୍କ ଲୋକମାନେ ବ୍ୟବହାର କରିପାରିବେ। ବହୁତ ସହଜରେ ଆମ କିଚେନ୍ରୁ ଆମେ ପାଇଯିବା। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମାନେ ସବୁ ଜିନିଷ ଘରେ ଆଭେଲେବଲ୍। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କିଛି ଡାଲଚିନି ଖଣ୍ଡ। ଡାଲଚିନିକି ରୋଷେଇ ଘରର କିଙ୍ଗ କୁହାଯାଏ। ଏଟା ଆମେ ମାର୍କେଟରୁ ଆରାମସେ ପାଇଯିବା। ଏବେ ତ ଗୁଣ୍ଡ ବି ମିଳୁଛି, କିନ୍ତୁ ଗୁଣ୍ଡଟା ଆପଣମାନେ କେବେ ବି ଆଣିବେନି, କାହିଁକିନା ସେ ସବୁ ମାନେ ମିଶାଇ ଦେଉଛନ୍ତି, ସବୁ କ'ଣ କ'ଣ ମିଶାଇ ଦେଉଛନ୍ତି। ତେଣୁ ମୋର ସେଟା ପୁରା ଭରସା ନାହିଁ। ସବୁବେଳେ ଆପଣମାନେ ଡାଲଚିନି ଖଣ୍ଡକୁ ନେବେ। ଏଟା ହେଉଛି ପୁରା ନ୍ୟାଚୁରାଲ୍ ଜିନିଷ। କିଛି ଡାଲଚିନି ଖଣ୍ଡ ମୁଁ ନେଇଛି। ଡାଲଚିନି ସବୁ ରୋଗର ଔଷଧ ରୂପେ ଭଲ କାମ କରେ। ଏହା ମାର୍କେଟରୁ ଆମେ ଆରାମସେ ପାଇଯିବା। ଦେଖନ୍ତୁ, ଡାଲଚିନିରେ ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟିଜ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି, ଆଣ୍ଟି ଫଙ୍ଗଲ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି। ଏହା ଆମର ଯଦି ଏଲାର୍ଜି ହେଇଥିବ ମଧ୍ୟ ଏଇ ଡାଲଚିନି ଭଲ କାମ କରେ। ଚାଲନ୍ତୁ ମୁଁ ରେମେଡ଼ିଟା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଇ କିଛି ଖଣ୍ଡ ଡାଲଚିନି ନେଇଛି, ତାକୁ ଆମେ କ'ଣ କରିବା, ଭଲ ଭାବରେ ୟାକୁ ପେଷ୍ଟ କରିଦେବା। ମୁଁ ଆଣୁଛି କୁଟୁଣି ବାଡ଼ି, ଏଥିରେ ଆମେ ପେଷ୍ଟ କରିଦେବା। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଡାଲଚିନି ଖଣ୍ଡକୁ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ଯଦି ପାରିବେ ତ ଏ କୋଟଣର କୁଟିବେ, ନହେଲେ ଆମେ କ'ଣ କରିବା, ଶିଳର ବାଟିବା। ସେମିତି କଲେ ଆମର ରେମେଡ଼ିଟା ଭଲ କାମ କରିଥାଏ। କ'ଣ ହୁଏ ନା, ଗ୍ରାଇଣ୍ଡର ପଶି ଦେଲେ କ'ଣ ହୁଏ, ସେଟା ପୁରା ଗରମ ହେଇକି ବାହାରେ, ଅଧା ପୁରା ଗରମ ହେଇକି ଅଧା ସିଝିଗଲାକୁ ହୁଏ। କିନ୍ତୁ ନା, ଆଜ୍ଞା ସେମିତି କରିବେ ନାହିଁ। କୁଟୁଣିର କୁଟିବେ, ନହେଲେ ଆପଣ ଶିଳର ବାଟିବେ। ମାନେ ଥରେ କଲେ ଆପଣଙ୍କର ସେଟା ଭଲ ଉପାୟ, ମୁଁ କହୁଛୁ, ମାନେ ରେମେଡ଼ିଟା ଭଲ କାମ କରିବ। ସେଇଥିପାଇଁ ସବୁବେଳେ ଟ୍ରାଏ କରିବେ। ଯେମିତି ଆଗରୁ ଆମର ଜେଜେବାପା, ଜେଜେମା, ଅଜା, ଆଈ ଯେମିତି କାମ କରୁଥିଲେ, ସେଇ ମାନେ ପ୍ରୋସେସ୍ କରିବେ, ଦେଖିବେ ଭଲ କାମ କରିବେ। ଆଗରୁ ସେମାନେ ତ ଏହିପରି ଉପାୟରେ ସବୁ ବହୁତ କିଛି ଛୋଟ ଛୋଟ ରୋଗକୁ ଭଲ କରୁଥିଲେ। ଆମେ କିନ୍ତୁ ଏବେ ମାନେ ପୁରା ଅଳସୁଆ ହେଇଯାଇଛେ, ପୁରା ଥଣ୍ଡା ହେଇଗଲେ ମେଡ଼ିସିନ କିଣି ଆସିବା। କିନ୍ତୁ ଏମିତି କଲେ ଆମ ଦେହ ପାଇଁ ବି ବହୁତ ଭଲ, ଆମ ବଡ଼ିର କିଛି ବି ପଏଜନ୍ ହେବନି। ଆଉ ଏହା ଖାଇଲେ ପୁରା ଏଇଟା ନ୍ୟାଚୁରାଲ୍ ୱେ, ଆଉ ଆରାମସେ ଆପଣଙ୍କର କଫ ବାହାରିଯିବ, ଆପଣଙ୍କର ନାକ ମଧ୍ୟ ଜାମ୍, ତାକୁ ତା ବି ବନ୍ଦ ହେଇଯିବ। ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଆପଣଙ୍କର ଲାଭ ହେବ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲାଣି, ତାକୁ ଷ୍ଟେନର ସାହାଯ୍ୟରେ ଚଲେଇ ଦେବା। ଦେଖନ୍ତୁ, ଭଲ ଭାବରେ
पालिश कर गुंड करदेली आम एठू गोटे चामच नवा देखो मात्र गोटे चामच नवा बस गोटे चामच नेली तापर आम महू आपण सब भल ब्रांडर महू ने जदि आपणकर घरे गच्छरू तो महू बाहरी महू आपण रखिंट मैंने घर घर गछ मान सब महू बारे गाँ मानकर तो सर बहुत भल ना आपण मैंने भल ब्रांड ने पतंजलि मुझे देखूँ पतंजलि नहीं महूटा ये आम गोटे चामच महू दबा देखो गोटे चामच महू देली तापर भल भाव मिक्स करा देखो भल भाव मिक्स करदेली तापर एठे आ गोटे जिनस एड करवा कौन देखो लुण एटा हूँ ब्लैक सल्ट खाली चिमुटे देवा देखो गोटे पिंच देली एतिक गोटे पिंच एतिक ही दबा ताकि पुणी मिक्स करवा देखो मो रेमेडी प्रस्तुत केते शीघ्र देखो मो रेमेडी प्रस्तुत होगा आपको बेसी समय नष्ट हेनी आउे कही दूँ आपने जिते डालचिनी को खंड को गुंड करेंगे से आप कुटुण गुंड करेंगे ना आप शिलर गुंड करेंगे शिलर बाली उठे मुझे सबुठ बेस्ट हम कुटुण आप गुंड करेंगे ग्राइंडर जमा भी गुंड करेंगे कुटुण गुंड कले तार रेमेडीटा बहुत भल हम भल कम कर देखो मोर ए रेमेडी प्रस्तुत होगा तापर एटा छुआ मानक केमिति किपरि आपण माने देबे ना ए आंगुल एटा तो औषध आंगुल ए आंगुल मात्र एति करबे देखो एति को नेकी जीभर चटई देबे देखो केते होछि एति को नेकी जीभर चटई देबे आ बड़ माने ए सबु तक खाई देबे सकाळे खाइबा आगर आते भी शोया को जाऊँगी पूर्व खाइबे तैयारी करके ही खाइबे जिते भी खाइबे आपने रेमेडीटा सांगे सांगे तैयारी करेंगे तापर जाकि खाइबे बहुत बढ़िया से आपणकर काम कर आज रेमेडीटा कहते मोर केमी लगे मतलब निहात रूपे कमेंट करेंगे आ जो मैंने मो चैनल नुआ आउ थे कह दूँ चैनल को सब्सक्राइब करेंगे बेल आइकन दबाई देवे जहाँकि मोर नवा वीडियो आपण मान पाखे बहुत जल्दी पहुँच आज भिडियोटी आपको केमी लगे मोर ये छोट छोट सब आपण मान प्रयास आशा करुँच आपन को भल लगे आज ये रही नमस्कार जय जगन्नाथ।